ଓଡ଼ିଶା ରାଜ୍ୟ ସ୍ତରୀୟ 30ତମ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ 2024 ଚଳିତ ମାସରେ ଦୀର୍ଘ ତିନି ଧରି ଭୁବନେଶ୍ୱର ସ୍ଥିତ ଉତ୍କଳ କରାଟି ସ୍କୁଲଠାରେ ହୋଇଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲାର 300ରୁ ଉର୍ଦ୍ଧ୍ୱ ଜଣ ପ୍ରତିଯୋଗିତାରେ ଭିନ୍ନ ଭିନ୍ନ ବୟସ ଏବଂ ବର୍ଗର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲାରୁ ଆଉ ଆଡଭୋକେଟ୍ ସୁନୀଲ ଚାନ୍ଦ ଖୋସଲା ମାଷ୍ଟର ତିନି ବର୍ଗରୁ ଅଂଶଗ୍ରହଣ କରି ଗୋଲ୍ଡ ମେଡାଲ ପ୍ରାପ୍ତ ହୋଇଛନ୍ତି। ଆଡଭୋକେଟ୍ ସୁନୀଲ ଚାନ୍ଦ ଖୋସଲା ସ୍କ୍ୱାଡ୍ରେ 85 କେଜି, ବେଞ୍ଚ ପ୍ରେସ୍ରେ 85 ଏବଂ ୱେଟ୍ ଲିଫ୍ଟିଂରେ 115 କେଜି ଏବଂ ଏହିପରି ସମୁଦାୟ 285 କେଜି ଭାର ଉତ୍ତୋଳନ କରି ଗୋଲ୍ଡ ମେଡାଲ ପ୍ରାପ୍ତ ହୋଇଛନ୍ତି। ସେହିଭଳି ରାଜ୍ୟସ୍ତରୀୟ ବିଜୟୀ ହୋଇଥିବା ଯୋଗୁଁ ଅବିଭକ୍ତ କୋରାପୁଟ ଜିଲ୍ଲାର ସୁନାମ ଅର୍ଜନ ରଖିଥିବା ସହ କୋରାପୁଟ ଜିଲ୍ଲା ମାଟିର ଗୌରବ ଆଣିଛନ୍ତି। ଏହି ପ୍ରତିଯୋଗିତାରେ ଆଡଭୋକେଟ୍ ସୁନୀଲ ଚାନ୍ଦ ଖୋସଲା ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହେଉଥିବାରୁ ଦେଖିବାକୁ ମିଳିଛି। ଏହା ବ୍ୟତୀତ ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ଯୋଗୁଁ ସାମାଜିକରେ ପାରିବାରିକରେ ଏବଂ ସମ୍ପର୍କୀୟ ଲୋକମାନଙ୍କ ନିକଟରେ ଖୁସିର ଲହରୀ ଖେଳିଯାଇଥିବା ଜଣାପଡ଼ିଛି। ଆଡଭୋକେଟ୍ ସୁନୀଲ ଚାନ୍ଦ ଖୋସଲା କୋରାପୁଟ ସହରରେ ରହିଥିବା ଖୋସଲା ଷ୍ଟ୍ରିଟ୍ ମଧ୍ୟରେ ବସବାସ କରିଆସିଛନ୍ତି। ତା ସହ ଆଗାମୀ ଦିନମାନଙ୍କରେ ସେ ଜାତୀୟ ସ୍ତରର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ନିମନ୍ତେ ମନୋନୀତ ହୋଇଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ସମୟରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଜୟ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇ କାର୍ଯ୍ୟକ୍ରମ ପରିସମାପ୍ତି କରାଯାଇଥିଲା। କୋରାପୁଟରୁ ତପନିଆଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।